ଷ୍ଟୁଡେଣ୍ଟସ୍, ପୁଣି ଥରେ ମୁଁ ରଶ୍ମିରଞ୍ଜନ ସାର୍ ମୋ ଶିକ୍ଷା ସମ୍ବନ୍ଧୀୟ ଚ୍ୟାନେଲକୁ ସ୍ୱାଗତମ ଜଣାଇ ଆଜିର ବିଷୟବସ୍ତୁ ଭାରତରେ ଗଣତନ୍ତ୍ର ପ୍ରତି ଆହ୍ୱାନ ଆରମ୍ଭ କରିବାକୁ ଯାଉଛି। ପିଲାମାନେ, ଭାରତରେ ଗଣତନ୍ତ୍ର କେବଳ ସରକାର ଗଠନରେ ସୀମିତ ନ ରହି ଦେଶର ଜୀବନଧାରା ସହିତ ମଧ୍ୟ ସମ୍ପର୍କ ଥାଏ। ଗଣତାନ୍ତ୍ରିକ ପ୍ରକ୍ରିୟା କ୍ରମଶଃ ଅଧିକରୁ ଅଧିକ ସଫଳତା ଦିଗରେ ଆଗେଇ ଚାଲିଥିଲା ବେଳେ ଏହା ସମ୍ମୁଖରେ କେତେକ ଆହ୍ୱାନ ଦଣ୍ଡାୟମାନ। ପ୍ରଥମେ ଆମେ ଯଦି ଦେଖିବା, ଆମ ଆଖି ଆଗକୁ ଆସେ ଅସମାନତା। ଓ ଆମ ଭାରତରେ ସମ୍ବିଧାନର ମୁଖବନ୍ଧ ମୌଳିକ ଅଧିକାର, ମୌଳିକ କର୍ତ୍ତବ୍ୟ ଓ ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ମଧ୍ୟରେ ସମାନତା ପରିଲକ୍ଷିତ ହେଉଥିଲେ ମଧ୍ୟ ଗଣତନ୍ତ୍ରର ସଫଳ ରୂପାୟନରେ ଅସମାନତା ବାଧା ସୃଷ୍ଟି କରିଥାଏ। ସେହି ଅସମାନତା ଗୁଡ଼ିକ ହେଲା ସାମାଜିକ ଅସମାନତା, ରାଜନୈତିକ ଅସମାନତା, ଲିଙ୍ଗଗତ ଅସମାନତା, ଅର୍ଥନୈତିକ ଅସମାନତା। ତ ଆମେ ସାମାଜିକ ସମାନତାକୁ ଯଦି ବୁଝିବୁ, ତାହେଲେ ସମାନତା, ସ୍ୱାଧୀନତା, ଅଧିକାର ଓ ଭାତୃଭାବ ଆଦି ଯାହା ଗଣତନ୍ତ୍ରର ମାଇଲ ଖୁଣ୍ଟ ହୋଇଥିଲା ବେଳେ ସମାଜରେ କ୍ଷମତା, ଧର୍ମ, ଜ୍ଞାତି ସମ୍ପର୍କ, ମର୍ଯ୍ୟାଦା, ବୟସ, ଲିଙ୍ଗ ଆଦି ଆଧାରରେ ଅସମାନତା ପରିଲକ୍ଷିତ ହେଉଛି, ଯାହା ଏକ ସୁନ୍ଦର ସୁସ୍ଥ ଗଣତନ୍ତ୍ର ସୃଷ୍ଟି ହେବାରେ ପ୍ରତିବନ୍ଧକ ହେଉଅଛି। ଏହାପରେ ପରେ ରାଜନୈତିକ ଅସମାନତା। ରାଜନୈତିକ ଅସମାନତାରେ ସରକାରୀ କାର୍ଯ୍ୟରେ ଅଂଶଗ୍ରହଣ କରିବା, ଭୋଟ ଦାନ, ନିର୍ବାଚିତ ହେବା ପାଇଁ ପ୍ରତିନିଧିତ୍ୱ କରିବା, ସରକାରୀ ଚାକିରି ପାଇଁ ଆବେଦନ ଏବଂ ସରକାରଙ୍କୁ ସମାଲୋଚନା ଆଦି କାର୍ଯ୍ୟ ସାଧାରଣ ଲୋକଙ୍କର ଅଧିକାର ଏବଂ କର୍ତ୍ତବ୍ୟ ହୋଇଥିଲା ବେଳେ ରାଜନୈତିକ କ୍ଷମତା ସମ୍ପନ୍ନ ବ୍ୟକ୍ତି ଏବଂ ଧନିକ ଶ୍ରେଣୀର ବା ଧନୀ ଗୋଷ୍ଠୀର ବ୍ୟକ୍ତିଙ୍କ ମଧ୍ୟରେ ଏହା ଏହି ରାଜନୈତିକ କାର୍ଯ୍ୟକଳାପ ବଶୀଭୂତ ହୋଇ ରହୁଛି, ଯାହା ଏକ ସଫଳ ଗଣତନ୍ତ୍ର ପ୍ରକ୍ରିୟା ପ୍ରତି ଆହ୍ୱାନ। ଏହାପରେ ପରେ ଆସିବା ଲିଙ୍ଗଗତ ଅସମାନତା। ଭାରତ ଭଳି ପୁରୁଷ ପ୍ରାଧାନ୍ୟ ସମାଜରେ ସବୁବେଳେ ସବୁ କ୍ଷେତ୍ରରେ ପୁରୁଷମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା ବେଳେ ନାରୀମାନଙ୍କୁ ଅବଳା ଦୁର୍ବଳା ଭାବି ଉପେକ୍ଷିତ କରାଯାଇଥାଏ, ଯାହାଫଳରେ ନାରୀମାନେ ରାଜନୈତିକ କ୍ଷେତ୍ର ହେଉ ବା ଅନ୍ୟ ସାମାଜିକ କ୍ଷେତ୍ର ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ଆଗ ଧାଡ଼ିରେ ଆସିବାକୁ ବା ସମ୍ମୁଖକୁ ଆସିବାରେ ବହୁ ପ୍ରତିବନ୍ଧକତାର ସମ୍ମୁଖୀନ ହୋଇଥାନ୍ତି, ଯାହା ଏକ ସଫଳ ଗଣତନ୍ତ୍ରରେ ପ୍ରତିବନ୍ଧକ ମଧ୍ୟ। ଆଚ୍ଛା ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଦେଖାହବ ଆଉ ଗୋଟେ କ୍ଲାସ୍ରେ।